ବହୁତ ପେଟ କାଟୁଛି, ବହୁତ ପେଟ କାଟୁଛି। ବହୁତ ସମୟ ଧରି ମୁଁ ୱେଟ୍ କରିଥିଲି। ଲାଗୁଥିଲା କି ବସ୍ ଡ୍ରାଇଭର ମୋର ଏକ୍ସ ହେଇଗଲା, କିନ୍ତୁ ଫାଇନାଲି ବସ୍ ଆସିଗଲା। ଯାହା ହଉ, ସିଟ୍ଟା ତ ମିଳିଯାଇଛି। ମୁଁ ଏମିତି ବସି ପଡ଼ିଲି ଯେମିତି ଫ୍ଲାଇଟ୍ ବିଜନେସ୍ କ୍ଲାସ୍ରେ ବସିଯାଇଛି। ତାପରେ ମୁଁ ପହଞ୍ଚିଗଲି ମୋର ଡେଷ୍ଟିନେସନରେ ଆଉ ସେଠି ଦେଖିଲି ଗୋଟେ ମସ୍ତ ଟିଫିନ୍ ସେଣ୍ଟରଟେ ଥିଲା। ଚଲୋ, ଭାଇଙ୍କ ଦୋକାନରେ ଦେଖିଲି କି ଆଉ କିଛି ସାମାନ ନଥିଲା। ସିଏ ବନ୍ଦ କରିବା ବ୍ୟସ୍ତରେ ଥିଲେ। ତ ମୁଁ ଭାବିଲି କି ଏବେ ଘରକୁ ହିଁ ପଳେଇବା ବେଟର୍ ହେବ। ତାପରେ ମୋ ସ୍ତ୍ରୀକୁ ମୁଁ ଫୋନ୍ କରି କହିଦେଲି କି ଜଲ୍ଦି ଜଲ୍ଦି ଖାଇବାକୁ ବାଢ଼ିଦେବ, କାରଣ ମୋତେ ବହୁତ ଜୋରରେ ଭୋକ ଲାଗିଲା। ତାପରେ ମୁଁ ଦେଖିଲି କି ଆଜି ବାଡ଼ୁଆ ଡାଲମା ହେଇଛି, ପ୍ଲସ୍ ମୋ ଫେଭରେଟ୍ ହେଇଛି ପୋଟଳ ଆଳୁ ରସା। ତାପରେ ମୁଁ ଦେଖିକି ଆଉ ରହିପାରିଲିନି। ପୁରା ଡାଲମା, ତରକାରୀ ସବୁ ମିଶିକି ପୁରା ପେଟେ ଖାଇଦେଲି। ଏଗେନ୍ କ'ଣ କରିବି? ଭୁଲ ତ ଗୋଟେ ହେଇଯାଇଛି, ମୁଁ ଟିକେ ବେଶୀ ହିଁ ଖାଇ ଦେଇଛି। ତ ବସ୍, ତାପରେ ତ ବାପରେ, ପେଟ ଏମିତି ପେନ୍ ହେଲା କି ଯେମିତିକି ମୋର ଡିଜେ ବାସ୍ ବାଜୁଛି। କିନ୍ତୁ କ'ଣ କରିବା, ରେସ୍ପନ୍ସିବିଲିଟି ତ ଫାଷ୍ଟ। ତ ମୁଁ ସିଧା ରୁଟି ବନେଇବାକୁ ଲାଗିଲି ଗୋମାତାଙ୍କ ପାଇଁ। ତ ଗୋମାତା ମାନେ ବି ମୋର କୁକିଂର ଫ୍ୟାନ୍ ହେଇଯାଇଛନ୍ତି। ସବୁ କାମ ସରିଲା ପରେ ପେଟ କଟା ତ ଫାଇନାଲି ବନ୍ଦ ହେଇଗଲା। ତାପରେ ମୁଁ ଗୋଟେ ବୁକ୍ ଧରିଦେଲି। ବୁକ୍ର ନାଁ ଥିଲା ଜିରୋ ଟୁ ହିରୋ। ତ 2 ପେଜ୍ ପଢ଼ିକି ମୁଁ ଭାବିଲି କି ଆଉ ଟିକେ ପଢ଼ିବି, କିନ୍ତୁ 2 ମିନିଟ୍ ପରେ ମୁଁ ଭାବିଲି କି ନିଜେ ସାଇଡ଼୍ ହିରୋ ହେଇକି ଘୋର ନିଦରେ ଶୋଇପଡ଼ିଲି। Thank you for watching.